ଆଜି ବନେଇବା ଖଟା ମାଛ। ତା ପାଇଁ ମୁଁ ଟମାଟୋ, ଧନିଆ ପତ୍ର, ରସୁଣ, ଶୁଖିଲା ଲଙ୍କା, ଅଦା ଆଉ କଞ୍ଚା ଲଙ୍କାକୁ କାଟି ଦେଇଛି। ଏବେ ମସଲାକୁ ବାଟିଦେବା। ପ୍ରଥମେ ଟମାଟୋ, ତାପରେ କଞ୍ଚା ଲଙ୍କା, ଏବେ ସେଥିରେ ପକାଇବା ରସୁଣ, ତାପରେ ପକାଇବା ଅଦାକୁ, ତାପରେ ଅଳ୍ପ ପିଆଜ ପକାଇବା, ବେଶୀ ନାହିଁ, ଫାଳେ ପିଆଜ ପକାଇବେ। ମୁଁ ଫାଳେ ପିଆଜ ପକାଇଛି, ମାଛକୁ ଦେଖିକି ପକାଇ ମୁଁ ଜାଇ ଫିସ୍ ମାଛ ୟୁଜ୍ କରିଛି। ତାପରେ ଏଥିରେ ପକାଇଦେବା ହାଲକା ପାଣି, ତାପରେ ସେଥିରେ ପକାଇବା ଜିରା। ତ ଏଇସବୁକୁ ବାଟିଦେବା। ତ ମୋର ବଟା ଶେଷ ହେଇଯାଇଛି, ବଟା ଖତମ। ତେବେ ସେଥିରେ ଗୁଣ୍ଡ ମସଲା ପକାଇବା। ପ୍ରଥମେ ଲଙ୍କା ଗୁଣ୍ଡ ଅଳ୍ପ ପକାଇବା, କାରଣ କଞ୍ଚା ଲଙ୍କା ପକାଇଛେ। ତାପରେ ପକାଇବା ଧନିଆ ଗୁଣ୍ଡ ଅଳ୍ପ, ତାପରେ ପକାଇବା ହଳଦୀ। ସବୁ ପକାଇକି ତାକୁ ଟିକେ ଫେଣ୍ଟି ଦେବା ସେଇ ମସଲାରେ। ଆମର ପେଷ୍ଟ ରେଡ଼ି। ଏବେ ବସାଇବା କଢ଼େଇ, କଢ଼େଇ ବସି ଯାଇଛି। ଏବେ ପକାଇବା ତେଲ, ତେଲ ପଡ଼ିଗଲା। ମୁଁ ମାଛକୁ ହଳଦୀ ଲୁଣ ପକାଇ ଆଗୁଆ ଭାଜି ଦେଇଛି, ଭାଜିକି ରଖିଦେଇଛି। ତ ମୁଁ ଏଠି ଚାରି ପିସ୍ ମାଛ ୟୁଜ୍ କରୁଛି। ଏବେ ସେ ଗରମ ତେଲରେ ଲବଙ୍ଗ ଦୁଇଟା, ଗୁଜୁରାତି ଆଉ ଡାଲଚିନି ଟିକିଏ ପକାଇଦେବା। ତାତିଗଲା ପରେ ତେଲ, ଏବେ ସେଇ ତେଲରେ ଆମେ ପକାଇଦେବା ଆମ ବଟା ମସଲାକୁ। ଏବେ ସେ ମସଲାକୁ 7-8 ମିନିଟ୍ ଭଲସେ କଷିବା। ମନେ ରଖନ୍ତୁ, ପାଣି ଜମା ଦେବେନି ମସଲାରେ, ଜମାରୁ ବି ଦେବେନି। 7-8 ମିନିଟ୍ କିମ୍ବା 10 ମିନିଟ୍ କଷିପାରିବେ ଭଲସେ ମସଲାଟାକୁ। ମସଲା ଆମେ ଫୁଟିଲାଣି, ଆହୁରି ଭଲସେ ତାକୁ କଷିବା, 10 ମିନିଟ୍ ଖଣ୍ଡେ କଷିବା ତାକୁ। 8-10 ମିନିଟ୍ କଷି ସାରିଲା ପରେ ଏବେ ସେଥିରେ ପକାଇଦେବା ଶୁଖିଲା ଲଙ୍କା, 2-3ଟା ପକାଇବେ। ତାପରେ 2-3 ମିନିଟ୍ କଷିଦେବେ ପୁଣି ଆଥରେ ତାକୁ। ତ ଏପଟେ ଆମର ତେନ୍ତୁଳି ପାଣି ରେଡ଼ି ହେଇଯାଇଛି, ମୁଁ ରେଡ଼ି କରି ରଖିଦେଇଛି। ଏବେ ସେଇ ତେନ୍ତୁଳି ପାଣିକୁ ଆମେ ମସଲାରେ ପକାଇଦେବା, ଯେତିକି ମାଛକୁ ସେତିକି ତେନ୍ତୁଳି ପାଣି ଦେବେ। ତ ଏବେ ଆମେ ସେ ମସଲାଟାକୁ କଷିବା 5-6 ମିନିଟ୍, 4-5 ମିନିଟ୍ ବି କଷିପାରିବେ। ତେନ୍ତୁଳିରେ ହିଁ ପାଣି ଦିଆହେଲା, ସେଇଥିପାଇଁ ପାଣି ଦେବେନି ମସଲାରେ, ମାଛ ପକାଇ ସାରିଲା ପରେ ପାଣି ଦେବେ। ତ 5 ମିନିଟ୍ ଖଣ୍ଡେ ତାକୁ ଫୁଟିବାକୁ ଛାଡ଼ିଦେବା, ତାପରେ ସେଥିରେ ପକାଇଦେବା ମାଛକୁ। ତ ମାଛ ମୋର ପଡ଼ିଗଲା, ସବୁ ମାଛ ମୁଁ ପକାଇ ଦେଇଛି। ଆପଣ ଚାହିଁଲେ ପାଣି ଦେଇପାରିବେ, ମୁଁ କିନ୍ତୁ ପାଣି ଦେଇନି, ଆପଣ ପାଣି ଦେଇଦେବେ ଯଦି ଗ୍ରେଭି ରଖିବାକୁ ଚାହୁଁଛନ୍ତି। ତ ଏବେ ତାକୁ 5-6 ମିନିଟ୍ ଫୁଟାଇଦେବା ମାଛଟାକୁ, ତାପରେ ରେଡ଼ି ହେଇଯିବ ଆମର ଖଟା ମାଛ। ତ ଏବେ ଆମର ମାଛ ପୁରା ରେଡ଼ି ହେଇଗଲାଣି। ଲାଷ୍ଟରେ ସେଥିରେ ପକାଇବା ଟିକିଏ ଆମେ ଗରମ ମସଲା ଗୁଣ୍ଡ, କିନ୍ତୁ ତା ପୂର୍ବରୁ ଗୋଟେ କଞ୍ଚା ଲଙ୍କା ଛାଡ଼ିଦେବା ସେଥିରେ ଟେଷ୍ଟ ପାଇଁ। ଏବେ ସେଥିରେ ପକାଇବା ଗରମ ମସଲା ଗୁଣ୍ଡ ଆଉ ଧନିଆ ପତ୍ର ଗୁଣ୍ଡ, ଧନିଆ ପତ୍ର ପଡ଼ିଗଲା ଆମର। ତ ଆମର ଖଟା ମାଛ ରେଡ଼ି। ଦେଖନ୍ତୁ କେମିତି କଲି, ଦେଖାଇଦେଲି। ମାଛ ପକାଇଲା ପରେ ପାଣି ପକାଇବେ, ଯଦି ପାଣି ପକାଇବାକୁ ଚାହୁଁଛନ୍ତି ପକାଇ ପାରିବେ। ଆମର ଏବେ ଦେଖା ହେବ ନେକ୍ସଟ ଭିଡ଼ିଓରେ।